ବର୍ତ୍ତମାନ ସାରା ଓଡ଼ିଶା 44 ଡିଗ୍ରୀରେ ସିଝୁଥିବା ବେଳେ ଖରାରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଯଦି ଆପଣ ବାହାରକୁ ସେହି ସମୟରେ ଏଭଳି ରାସ୍ତାର ସମ୍ମୁଖୀନ ହେବେ, କ'ଣ କରିବେ ସେ ଜାଗାରେ? ନା ଆପଣ ସେ ରାସ୍ତା ପାର କରି ଯାଇପାରିବେ, ନା ଖାଲି କାନ୍ଦିବା ଛଡ଼ା କିଛି ନଥିବା ଆପଣଙ୍କ ପାଖରେ। ଦେଖନ୍ତୁ କିଭଳି ଭାବେ ଏଠି କାମ କରୁଛି କଣ୍ଟ୍ରାକ୍ଟର। ରାସ୍ତାଟି ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅଧୀନ ଢେଙ୍କାନାଳରୁ କଟକକୁ ସଂଯୋଗ କରୁଛି। ଏହି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଖୋଳି ଦେଇଛନ୍ତି। ନା ସେଥିରେ ଟୋପାଏ ପାଣି ପଡ଼ୁଛି। ଯେଉଁ ଚାରିଚକିଆ ବଡ଼ ଗାଡ଼ି ଯାଉଛି ସେ ଖଣ୍ଡମଣ୍ଡଳ ଧୂଳି ଧୂଆଁରେ ଅନ୍ଧକାର ଦେଖାଯାଉଛି। ପାଣି ବୁନ୍ଦ ନ ପକାଇ ଚାଲିଛି କାମ। କେଉଁଠି ଭୀଷଣ ଖାଲ ତ ଆଉ କେଉଁଠି ବଡ଼ ବଡ଼ ମେଣ୍ଟାଲ ସ୍ପଲ୍। ଯିଏ ଯାଉଛି ସିଏ କହୁଛି ଧନ୍ୟ କହିବ ଏ କାମ କରୁଥିବା ମହାଶୟଙ୍କୁ। ଏଠି ରାସ୍ତା କାମ ହେଉଛି ନା ମଣିଷଙ୍କ ପାଇଁ ମରଣ ଯନ୍ତା କରାଯାଇଛି। ଏହି ରାସ୍ତା ଦେଇକି ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯାଉଥିବା ସମୟରେ କେମିତି ଏ କଣ୍ଟ୍ରାକ୍ଟର ଟିକେ ହୃଦୟଙ୍ଗମ ହେଲାନି। କିଛି ପଟ ରାସ୍ତା କାମ ସାରିଦେଇ ଅନ୍ୟ ପଟ ରାସ୍ତା କାମ କରିଥିଲେ ହୁଏତ ଆଜି ଏଭଳି ଅସୁବିଧା ହୋଇନଥାନ୍ତା। ଏକଥା ଆମେ କହୁନୁ, କହୁଛନ୍ତି ଏହି ବାଟ ଦେଇ ଯାଉଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ବିନାୟକ ନ୍ୟୁଜ। ଆପଣ ଆସିଲେ କ'ଣ ଏଠି ଅନୁଭବ କଲେ ରାସ୍ତାର? ରାସ୍ତାର ଏଇ ଚକା ତ ଯାଉନି, ମୁଁ ଏଠି ଠିଆ ହେଇଛି ଆଉ କଦଳୀ ଗଲା। କୋଉଠୁ ଆଇଲେଣି ଆପଣ? ଏଇ ଅସୁବିଧାଟା କୋଉଠୁ ଭୋଗିକି ଆଇଲେଣି? ଏଇଟା ବିଜିଙ୍ଗା ନା କାଳିମାଟିଆ ପାଖରେ ଏଇ ଯୋଉ ମୁଣ୍ଡରୁ ଆଇଲେ। ଯୋଉ ପୁରା କ'ଣ ହେଇଛି? ରାସ୍ତା ପୁରା ତାଡ଼ି ଦେଇଛନ୍ତି ନା କ'ଣ ଅସୁବିଧା ହେଉଛି? ଗାଡ଼ି ଯାଉନି? ଏମିତି ସବୁ ତଡ଼ା ହେଇଛି ଆଉଛି। ବିଲକୁଲ ଗାଡ଼ି ଯାଉନି। 10 ଟଙ୍କା ପଡ଼ିଛି। ହଁ ଗାଡ଼ି ଯାଉଛି ଖଣ୍ଡେ ଖଣ୍ଡେ କେତେବେଳେ। ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି ଅନୁଭବ କରୁଛନ୍ତି? ବଡ଼ ଗାଡ଼ି ଯାଉଛି, ଛୋଟ ଗାଡ଼ି ଯାଇପାରୁନି। ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି ଏଠି ଛକରେ, ଏଠି ହରଣିକି ଛକରେ। ଗାଡ଼ି କ'ଣ କରୁଛନ୍ତି? ନେଇକି ଯିବେ ନା ଗାଡ଼ି କୋଉଠି? ନା ସେ ଗାଡ଼ି ମାଲିକ ଆଉଛି ନବ। ଗାଡ଼ି ଗଲା ଭଳିଆ ଅବସ୍ଥା ନାହିଁ। ମୋର ଅଛି, ଯାଉନି ତ ମୋ ଗାଡ଼ି ଚପି। ସେଇ କଥା, ଆପଣ ଗାଡ଼ି ଯାଉନାହିଁ କି ଆପଣ ଯାଇ ବି ପାରିବେନି। ଯଦି ଯାହାର ଆଣୁଛନ୍ତି ତାକୁ ଏଇଠି ଡାକି ଦେଇଦେବେ। ଏଭଳିଆ ଅସୁବିଧା ଆପଣ ଦେଇ ଗତି କରିକି ଆସିଛନ୍ତି ରାସ୍ତାରୁ। ଆପଣ ଯିବା ପାଇଁକା ନାଇଁ, ଆପଣ ଆସିଲେ ଅନୁଭବ କ'ଣ କରୁଛନ୍ତି? ରାସ୍ତା ଦେଖୁଛ ପରିସ୍ଥିତି କେମିତିଆ? କାମ ତ ହେଉନାହିଁ ଆପଣ ଦେଖୁଛନ୍ତି। ଆଉ ଏଇ ଯେଉଁ ରାସ୍ତାରେ ଆପଣ ଆସିଲେ କେମିତି ଆପଣ ଦେଖୁଛନ୍ତି? ରାସ୍ତାଟା କ'ଣ ଆକ୍ଚୁଆଲି ଏଇ ଟାଇପ୍ର ହୁଏ? ନା ନା, ଏଇ ଟାଇପ୍ର କାମ ହୁଏ ନା। ଖାଲି ପଇସା ଖାଇକିରି ଲୋକ ଇଏ କରୁଛନ୍ତି। ଗୋଟେ ଓ ମୁଣ୍ଡିଆ ମାନେ କହିବାକୁ ଗଲେ ସେଠୁ ଦୀର୍ଘ 1-2 କିଲୋମିଟର ହେବ ରାସ୍ତା ଯେଉଁ ଖୋଳି ଦେଇଛି କଣ୍ଟ୍ରାକ୍ଟର। ଆପଣ ଦେଖୁଛନ୍ତି ଯିବା ଆସିବା ପାଇଁକା। ଆମର ଏଇଟା ଗୋଟାଏ ରାସ୍ତା ଏଠି ଯିବା ଆସିବା ପାଇଁକା। କଣ୍ଟ୍ରାକ୍ଟର ଗୋଟେ ଜାଗାରେ ଗୋଟେ ସାଇଡ୍ କାମଟାକୁ ଅଧା ଗୋଟେ କାମ କରୁଥାନ୍ତା, ଗୋଟେ ପଟ ରଖିଥାନ୍ତା, ଲୋକଟା ସରିଗଲା ପରେ ଅନ୍ୟ ପଟ ରାସ୍ତାକୁ ଆଳକୁ କରନ୍ତା। କିନ୍ତୁ ଏ ସମ୍ପୂର୍ଣ୍ଣ ଯେହେତୁ ତାଡ଼ି ଦେଇଛି, ଲୋକ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି। ପାଣି ମୋଟେ ପଡ଼ୁନି। ଆଉ ବିଜେଡି ଲୋକ ତାଙ୍କର ପଇସା ଖାଇକି ଚୁପଚାପ ବସିଗଲେ। ବିରୋଧୀ ଦଳ ଆଉ କ'ଣ କରିବେ? ନାଇଁ, ବାସ୍ତବରେ ଆପଣ ଯାହା କହିବା କଥା, ଯେଉଁ ଡଷ୍ଟ ଏଠି ପଡ଼ିଛି ଏଥିରେ ପାଣି ମୁନ୍ଦେ ପଡ଼ୁନାହିଁ କଣ୍ଟ୍ରାକ୍ଟର। ପଡ଼ୁନି ଆଉ କାମ ଏଠି ଆପଣ କେଉଁ ହିସାବରେ ଦେଖୁଛନ୍ତି? ହେଉଛି ଭଲ କାମ ହେଉଛି? କାମ ଗୋଟେ ଭଲ ନାହିଁ। ଯେଉଁ ଲୋକ ଫୋନ୍ ଲାଇନ୍କି ଆଇଲା ସେ ଲୋକ ପଇସା ଧରିଲା, ସେ ଚୁପଚାପ ତାର ପଳେଇଲା। ଏଠୁ ସ୍ଥାନୀୟ ଲୋକ ଆଉ ବାଟ ଗୋଟେ ଯିବା ଆସିବାଟା ଏଇଟା ଏଇ ରାସ୍ତାଟି ହେଉଛି କେବଳ ଢେଙ୍କାନାଳ ଆଉ କଟକକୁ ସଂଯୋଗ କରୁଛି। ଏଠି ମୁଖ୍ୟ ଏଠି ଗାଡ଼ି ବସ୍ଠୁ ଆରମ୍ଭ କରି ବିଭିନ୍ନ ଆମ ଏଠି ଯେଉଁ ଗାଁ ଲୋକ ଅଛନ୍ତି ଯିବା ଆସିବା କରୁଛନ୍ତି। କିନ୍ତୁ ଦୈନିକ ଏଠି କଷ୍ଟ ଭୋଗୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଟର ଖୋଳି ଦେଇଛି। କିନ୍ତୁ ଏଠି ଦୈନିକ ଲୋକ ଏଠି ଯାତାୟାତ କରିବା ସମୟରେ ବହୁତ ସମ୍ମୁଖୀନର ସାମ୍ନା କରୁଛନ୍ତି ଲୋକ।